ଗତକାଲି ଅଧିକାଂଶ ଚାଷୀ ଭାଇମାନଙ୍କ ଖାତାକୁ ଆସିଲା PM କିଷାନ ଟଙ୍କା। ତ ମୁଁ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଥିଲି। ତ ଆପଣମାନେ ଦେଖିଥିବେ, ଜାଣିଥିବେ ଏବଂ ଯେଉଁମାନେ ପାଇଛନ୍ତି ସେମାନେ ବେଶ ଖୁସିରେ ଅଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ PM କିଷାନ ଟଙ୍କା ପାଇନାହାନ୍ତି ସେମାନେ ବହୁତ ଦୁଃଖରେ ଅଛନ୍ତି। ତ ଦେଖନ୍ତୁ ସେମାନଙ୍କର କେଉଁ ସବୁ କାରଣ ଯୋଗୁଁ PM କିଷାନ ଟଙ୍କା ଆସିଲା ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିବି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନେ ପାଇବେ କି ନାହିଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଆଜ୍ଞା ମାନେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗତକାଲି ପ୍ରଧାନମନ୍ତ୍ରୀ ତାମିଲନାଡ଼ୁ କୋଏମ୍ବାଟୁରରେ ଥାଇ ସମସ୍ତ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ PM କିଷାନ ଯୋଜନାରେ ପଠାଇଛନ୍ତି। ତ ଅଧିକାଂଶ ଚାଷୀ ଭାଇମାନେ ପାଇସାରିଲେଣି। 70-80% ଚାଷୀ ଭାଇମାନେ ପାଇସାରିଛନ୍ତି। ବର୍ତ୍ତମାନ ବାକି ରହିଛନ୍ତି 20%। ତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ PM କିଷାନ ଟଙ୍କା ପାଇନାହାନ୍ତି ଆପଣମାନେ ଦୟାକରି କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ। ସେମାନଙ୍କର କ'ଣ ଅସୁବିଧା ଅଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ ଆଜ୍ଞା, PM କିଷାନ ଟଙ୍କା ଗତଥର 20ତମ ଇନଷ୍ଟଲମେଣ୍ଟ ଯେଉଁମାନେ ପାଇସାରିଛନ୍ତି ସେମାନଙ୍କର ଅଧିକାଂଶ ମେସେଜ୍ ଆସିଥିଲା ଏବଂ ତ କେତେକ ଚାଷୀ ଭାଇମାନଙ୍କ ମୋବାଇଲକୁ ମେସେଜ୍ ମଧ୍ୟ ଆସିନଥିଲା। ତ ଦେଖନ୍ତୁ ବର୍ତ୍ତମାନ 21ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। କେତେକ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ। ତ କେଉଁ କାରଣ ଯୋଗୁଁ ଏହି 21ତମ କିସ୍ତି ମୋବାଇଲକୁ ମେସେଜ୍ ଆସିନି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ବ୍ୟାଙ୍କ ପ୍ରୋବ୍ଲେମ୍। ତ ଦେଖନ୍ତୁ ବ୍ୟାଙ୍କରେ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଏହି 21ତମ କିସ୍ତି ଚାଷୀଙ୍କ ମୋବାଇଲକୁ SMS ଆସିନାହିଁ। ତ କେତେକ ଚାଷୀଙ୍କ ଆକାଉଣ୍ଟକୁ ମେସେଜ୍ ଆସିଛି। ତ ଅଧିକାଂଶ ଚାଷୀ ଭାଇମାନଙ୍କ ମୋବାଇଲକୁ ମେସେଜ୍ ଆସିନାହିଁ। ତ ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ହେତୁ ମେସେଜ୍ ଆସିନଥିଲା। କିନ୍ତୁ ଆପଣମାନେ ଦୟାକରି ଆପଣମାନଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ। ନିହାତି ଆପଣମାନେ ଜାଣିପାରିବେ PM କିଷାନ ଟଙ୍କା ଆସିଛି କି ନାହିଁ। ତାପରେ ବର୍ତ୍ତମାନ ମୁଁ କହିବି ଆପଣମାନଙ୍କର PM କିଷାନ ଟଙ୍କା କ'ଣ ପାଇଁ ଆସିଲା ନାହିଁ ଏବଂ କେଉଁ କାରଣ ଯୋଗୁଁ ଏହି PM କିଷାନ ଟଙ୍କା ଆସିବ କି ନାହିଁ ମୁଁ ଆଗକୁ ବର୍ତ୍ତମାନ କହିବି। ତ ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତ ଦେଖନ୍ତୁ EKYC ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକି ଯାଇପାରେ। ତ ଦେଖନ୍ତୁ ଆପଣମାନଙ୍କର ଯଦି PM କିଷାନର ଷ୍ଟାଟସ୍ ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ତାହେଲେ ଆପଣମାନେ 100% ଗ୍ୟାରେଣ୍ଟିର ସହିତ କହୁଛି ନିଶ୍ଚୟ ଆପଣମାନେ PM କିଷାନର ଟଙ୍କା ଆଜି ହିଁ ପାଇବେ। ନହେଲେ ଆପଣମାନେ 25 ତାରିଖ ସୁଦ୍ଧା ନିହାତି ଆପଣମାନଙ୍କୁ ମିଳିପାରିବ। ଯଦି ଆପଣମାନଙ୍କର କୌଣସି ଅସୁବିଧା ଅଛି ତାହା ଠିକ୍ ହୋଇଯାଏ, ନହେଲେ ଆପଣମାନଙ୍କୁ ଏହି PM କିଷାନର ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ ଆପଣମାନଙ୍କୁ ପୁଣି ଆଉ ଗୋଟିଏ ମନେ ରଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ପାଇସାରିଛନ୍ତି ଏବଂ ଆପଣମାନଙ୍କର କିସ୍ତି ଆସୁନାହିଁ, ଅଟକି ଯାଇଛି, ନିଶ୍ଚୟ ଆପଣମାନେ 25 ତାରିଖ ସୁଦ୍ଧା ନିଶ୍ଚୟ ପାଇପାରିବେ। ତ ଆପଣମାନେ ମନେ ରଖନ୍ତୁ 25 ତାରିଖ ସୁଦ୍ଧା ଆପଣମାନଙ୍କୁ ନିଶ୍ଚୟ ମିଳିବ ବୋଲି ଆଶା ଏବଂ ଭରସା ରହିଛି। ତାପରେ ଦେଖନ୍ତୁ ଯଦି ଆପଣମାନେ 21ତମ କିସ୍ତି ଆସିବାରେ ବିଳମ୍ବ ହେଉଛି ତାହେଲେ ଆପଣମାନେ ତୁରନ୍ତ ଯାଞ୍ଚ କରନ୍ତୁ। ମୁଁ କେତେକ ଟିପ୍ସ ଦେଉଛି, ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ହେଲା
जदि आपण ए पर्यंत ई केवाईसी पूरण करि नाहंती देखंतु आज्ञा 1 नंबर रे हैला प्रथमे आपण माने ई केवाईसी पीएम किसान योजना रे करंतु ताहेले आपण मानंकु पीएम किसान योजना रो टंका मिलिबो। तापरे 2 नंबर रे आसिला जदि जमीर लैंप सीडिंग किंबा वेरिफिकेशन बाकी अछि देखंतु आज्ञा आपण मानंकर जमीर लैंप सीडिंग किंबा वेरिफिकेशन बाकी अछि ताहेले आपण मानंकु पीएम किसान टंका मिलिबारे बहुत विलंब हेबो। तापरे 3 नंबर रे आसिला जदि फॉर्म पूरण करिबा समय रे आपणकर आधार नंबर बैंक विवरणी किंबा मोबाइल नंबर भूल एंट्री करा जायछि देखंतु आज्ञा आपण माने जे फॉर्म पूरण करूछंती सही समय रे आधार नंबर किंबा बैंक विवरणी किंबा मोबाइल नंबर भूल एंट्री करंती ताहेले आपण मानंकु पीएम किसान टंका आसीमारे बहुत विलंब हेबो। तापरे 4 नंबर रे आसिला जदि आपणक बैंक अकाउंट आधार सहित लिंक होई नाही ताहेले आपण मानंकु पीएम किसान टंका मिलिबो नाही। तापरे 5 नंबर रे आसिला जदि आपणक नाम प्रधानमंत्री किसान तालिका रे देखा जाउ नाही ताहेले आपण मानंकु पीएम किसान टंका मिली पारिबो नाही। तो देखंतु आपण माने एही टिप्स गुडा को मन रखिले तो आपण मानंकर एही टिप्स अछि ताहेले आपण माने तुरंत सही असुविधार सुविधा करंतु। तापरे आपण मानंकर पीएम किसान रे स्टेटस चेक करंतु जदि आपण मानंकर सब किछि ठीक अछि ताहेले आपण मानंकु पीएम किसान टंका मिलिबो। आउ गोटे मन रखंतु जदि आपण मानंकर पीएम किसान रे स्टेटस जदि एफटीओ प्रोसेस जदि यस अछि ताहेले आपण मानंकु 100% मिली पारिबो। तापरे आपण मानंकर ई केवाईसी यस अछि तापरे आधार लिंक यस अछि सब किछि जदि आपण मानंकर ठीक अछि ताहेले आपण मानंकु 100% एही पीएम किसान मिलिबो बोली मोर आशा एवं भरोसा रहिछि। तो भिडियोटी आपण मानंकु भल लागि थाए जदि भिडियोटी भल लागि थाए भिडियो को गोटे लाइक करंतु एवं मो चैनल को प्रथमे आसीथिले गोटे सब्सक्राइब करी ऑल नोटिफिकेशन को ऑन करंतु फलरे एही परी हेल्पफुल नुआ नुआ वीडियो आपण मानंक ठारे प्रथमे पहुंचीबो। वीडियो को एठी एंड करूची। जय जगन्नाथ।